ସେ ସର୍ବାଗ୍ରେ ପୂଜିତ। ତାଙ୍କ ବିନା ପୂଜାବିଧି ଧର୍ମ ସଂସ୍କୃତି ସବୁ ଅସମ୍ପୂର୍ଣ୍ଣ। ସେ ଆବାହନର ମୂଳ, ସେ ବିଧିର ପ୍ରାରମ୍ଭ, ସେ ପୂର୍ଣ୍ଣ। ଯେ ପ୍ରଥମ ଆରାଧ୍ୟ ସେହି ବିଘ୍ନନାଶକ ବିଘ୍ନରାଜ ଅବା ଗଜକର୍ଣ୍ଣଙ୍କ ଚରଣ କମଳରେ ପ୍ରଣିପାତପୂର୍ବକ ଆମେ ଆମର ଅଭିପ୍ରାୟକୁ ରଖିବା ଯେ ଯାହା ଅଯାଚିତ ଅନ୍ୟାୟ ଭୟ କ୍ଷୋଭ ଓ ସମସ୍ତ ଅଘଟଣକୁ ସର୍ବନାଶ କରି ଆଶ୍ରିତ କରିବେ, ଯଦ୍ୱାରା ଆମ ଜୀବନର ମୂଳମନ୍ତ୍ର ହେବ ଶ୍ରଦ୍ଧା ସମର୍ପଣ ଓ ସଂସ୍କୃତି ସମ୍ପନ୍ନ। ଦୂର ହେବ କଳହ ଓ କ୍ଲେଶର ବାତାବରଣ। ଚିନ୍ତନ ହେବ ଅମର, ପବିତ୍ର, ଶାଶ୍ୱତ ଓ ଚିରନ୍ତନ। ଆଶା ଓ ବିଶ୍ୱାସ ଏତିକି ଯେ ମୂଷିକରାଜ ପରି କ୍ଷିପ୍ର ଓ ଅନିଷ୍ଟକାରୀ ଶକ୍ତିକୁ ନିଜ ଚରଣାରବିନ୍ଦରେ ସ୍ଥିର କରିଦେଇ ପାରନ୍ତି, ତାହାଙ୍କୁ ଛାରମାତ୍ର ମନୁଷ୍ୟର ଇନ୍ଦ୍ରିୟ ଚାଳିତ ମନକୁ ସଂସ୍କୃତିଯୁକ୍ତ କରିବାକୁ କେତେ ବା ସମୟ ଲାଗିବ? ତେଣୁ ଆଜି ସେହି ପରମାରାଧ୍ୟଙ୍କ ପବିତ୍ର ପ୍ରକାଶରେ ମନୁଷ୍ୟର ମୂଳମନ୍ତ୍ର ହେଉ ସକାରାତ୍ମକ ବିଶ୍ୱାସ। ବିଶ୍ୱାସ ଏତିକି ଯେ ସେ ଆମର ପ୍ରାର୍ଥନାର ମୂଳ ଲକ୍ଷ୍ୟକୁ ବୁଝିବେ ନିଶ୍ଚୟ ଓ ମନୁଷ୍ୟର ସାମାନ୍ୟ ଜୀବନର ସୀମିତ ସମୟକୁ ବହୁମୂଲ୍ୟ କରିବାକୁ ଆଶ୍ରିତ କରିବେ ତାହାଙ୍କର ଚରଣ ଯୁଗଳରେ ଅବା ମହିମା ବଳୟରେ। ପ୍ରଣିପାତପୂର୍ବକ ଓଁ ଶ୍ରୀ ଗଣେଶାୟ ନମଃ।